ନମସ୍କାର ବନ୍ଧୁଗଣ, ମୁଁ ଆପଣ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫନିର ଲାଇଭ୍ ଅପଡ଼େଟ୍ ଦେବାକୁ ଯାଉଛି କି ତା'ର କ'ଣ ସିଚୁଏସନ୍, ତା କ'ଣ ହେବାକୁ ଯାଉଛି। ବନ୍ଧୁଗଣ, ସାଇକ୍ଲୋନ୍ ଫନିକୁ ଆମ ଓଡ଼ିଶା ତରଫରୁ ୟେଲୋ ଜୋନ୍ର ୱାର୍ଣ୍ଣିଂ ଦିଆଯାଇଛି। ଏହାଦ୍ୱାରା ଆପଣଙ୍କୁ ଅଧିକ ବର୍ଷାର ସମ୍ଭାବନା ମିଳିଯାଇପାରେ। ବନ୍ଧୁଗଣ, ଏଥିପାଇଁ ଏହାର ଯେତେ ସବୁ ତଟର ମତ୍ସ୍ୟଜୀବୀମାନଙ୍କୁ ପୂର୍ବରୁ ହିଁ ସୂଚିତ କରାଯାଇଛି ଏବଂ ନେଭିକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏ ନୋଟିଫିକେସନ୍ ଭଲ ଲାଗିଥିବ। ଆପଣ ଏ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ଆର ଅନ୍ୟ ସବୁ ନୋଟିଫିକେସନ୍ ମଧ୍ୟ ଦେବି। 87 9 multi-purpose cyclone shelters has been kept ready. The shelters can be accommodate about 1 million peoples. ବନ୍ଧୁଗଣ, ଏହାର ଅର୍ଥ କି 10 ଲକ୍ଷ ଲୋକଙ୍କ ପାଇଁ, ଅର୍ଥ ମତ୍ସ୍ୟଜୀବୀ ପାଇଁ ପୂର୍ବରୁ ହିଁ ତା'ର ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଗୋଟେ 41ଟା ଟିମ୍ ହୋଇକି ଆନ୍ଧ୍ରପ୍ରଦେଶରେ ଆଠଟା ଏବଂ ଓଡ଼ିଶାରେ 28ଟା, ୱେଷ୍ଟ ବେଙ୍ଗଲରେ 5ଟା ହୋଇକି ରହିଛନ୍ତି, ଯଦ୍ୱାରା ସେ ଆମର ବନ୍ୟାରେ ପୀଡ଼ିତ କିମ୍ବା ବାତ୍ୟାରେ ପୀଡ଼ିତ ବ୍ୟକ୍ତିମାନଙ୍କର ସାହାଯ୍ୟ କରିବେ। ବନ୍ଧୁଗଣ, ଆପଣଙ୍କୁ ଏହାର ଅନୁଭବ ମେ 3ର ଖରାବେଳେ କିମ୍ବା ମଧ୍ୟାହ୍ନ ବେଳେ ହୋଇପାରେ। ତ ବନ୍ଧୁଗଣ, ଆଶା କରୁଛି ଏ ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଫନି ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ହେଲେ ଏ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ ଖୁବ୍ ଶୀଘ୍ର।